ଇଆଡ଼େ ପଳେଇ ଆସେ। ଆରେ ବାବୁ ଆଗକୁ ମାଡ଼ି ଆସେ। ଆସିଯା ବାବୁ। ଆଲେ ଦେଖ ରେ ଦେଖ କଣ କରୁଛି ଆମ ବାବୁ। ପଳେଇ ଆସେ ଆଗକୁ। ଆଲେ ଆଗକୁ ଆସେ। ପାଟିରୁ କଣ ପକଉଛୁ? ଆସେ ଆଗକୁ ଆସେ। ପଳେଇ ଆସେ ଆଗକୁ। ଆସେ ଆଉ ଛାତ ଉପରକୁ ଆସିଛୁ ବୋଲି ବହୁତ ଖୁସି ନା ବାବୁ। କିଏ ଗଡ଼ିଗଲା ରେ? ଆଲେ ଗଡ଼ି ଯାଉଛି କିଏ? ସେଇଟା ନାହିଁ, ଏଟା ଧରନି। ଏପଟ ନେଇଲୁ ବାବୁ। ଏପଟ ନା। ଓଇ ବାବୁ ପାଣି ପିଇବୁନି? ପାଣି ପିଇବୁନି? ନେ এইটা নে। ସାଇଡ଼ରେ ଆସିକି କ'ଣ କାମ କରୁଛୁ ବାବୁ? ଏପଟେ ଆସୁନୁ ମଝିକୁ। ମଝିରେ ସାଇଡ଼ରେ କ'ଣ କରୁଛୁ? ନେ ଏଇଟା ନେ ଏଇଟା ଧରୁନୁ ନେ। ଜାଗା ନାହିଁ ପରିକା ସେଇପଟେ ଗଲା। ଏପଟେ ଅନେଇଲୁ ବାବୁ। ଅନା ବସିକି କ'ଣ କରୁଛୁ? ଗଡ଼ିଯିବୁ।
ଇଏ ବସିଛି।